ତମେ କେବେ ଭାବିଛ କି ତମ ଜୀବନ ଏତେ କଷ୍ଟ କାହିଁକି? ସମସ୍ତେ ଆଗକୁ ଯାଉଛନ୍ତି, କିନ୍ତୁ ତମେ ସେଇଠି ହିଁ ଅଟକି ଯାଉଛ। କେବେ ଭାବିଛ ଆ ବିଷୟରେ? ଲୋକମାନେ ବି ମୋତେ କୁହନ୍ତି, ତୁ କିଛି କରିପାରିବୁ ନାହିଁ, ତୁ ପାରିବୁ ନାହିଁ। ପରିସ୍ଥିତି ବି ମୋତେ କହୁଛି, ଆରେ ତୋ ଦ୍ୱାରା ସେ କାମ ହେବ ନାହିଁ, ତୁ କର ନା। କିନ୍ତୁ ଆଜି ମୁଁ ତମକୁ କହିବାକୁ ଆସିଛି, ତମେ ହାରିବା ପାଇଁ ଜନ୍ମ ହେଇନ, ଏଇଟା ମନେ ରଖ। Hello guys, Radhe Radhe. Welcome back to my another vlog. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଚାଲନ୍ତୁ, ବ୍ଲଗ୍ର ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି, ମାନେ କେବଳ ମୋଟିଭେସନ୍ ଉପରେ। ତ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଦେଖି ଯାଆନ୍ତୁ, ବହୁତ ବହୁତ ସୁନ୍ଦର ହେଇଛି ଭିଡ଼ିଓ। ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଜୀବନ କେବେ ସହଜ ନୁହଁ। ଯଦି ସହଜ ହେଇଥାନ୍ତା ନା, ତାହେଲେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ମାନେ ଦୁନିଆରେ ଯେତେ ଲୋକ ଅଛନ୍ତି, ସମସ୍ତେ ଗୋଟା ଗୋଟା ସକ୍ସେସଫୁଲ୍ ହେଇଥାନ୍ତେ। ଦେଖ, ସମସ୍ତେ ବଡ଼ ଲୋକମାନେ କେବେ ଗୋଟେ ଦିନରେ ସଫଳ ହେଇନାହାନ୍ତି। ତମେ ଜାଣିଛ କି, ଏ.ପି.ଜେ. ଅବ୍ଦୁଲ କାଲାମ, ସେ ଛୋଟବେଳେ ଖବରକାଗଜ ବିକ୍ରି କରିଥିଲେ। ତାଙ୍କ ସ୍ୱପ୍ନକୁ ସେ କେବେ ବି ଛାଡ଼ି ନଥିଲେ। ଧୀରୁ ଭାଇ ଅମ୍ବାନୀ ଛୋଟ କାମରୁ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କ ଭାବନା ବହୁତ ବଡ଼ ଥିଲା। ସଫଳତା ସେଇମାନଙ୍କୁ ମିଳିଲା, ଯେଉଁମାନେ ହାରିକି ବି ମଧ୍ୟ ଆଉ ଥରେ ଚେଷ୍ଟା କଲେ ଜିତିବା ପାଇଁ। ଆଜି ତମେ ହାରିଗଲ କି? ଏକ୍ଜାମରେ ଫେଲ୍, ବିଜନେସରେ ଲସ୍, ରିଲେସନସିପ୍ରେ ଧୋକା, ତାହେଲେ ତମେ କେଉଁଥିରେ ହାରିଛ? ମଞ୍ଜି ଯଦି ମାଟି ତଳେ ପାଚି ନଥାଏ, ଗଛ ହବ କି? କେବେ ବି ହବ ନାହିଁ। ସେହିପରି ତମର କଷ୍ଟ ଆଜି ତମକୁ ଭାଙ୍ଗିବା ପାଇଁ ନୁହଁ, ତମକୁ ଶକ୍ତିଶାଳୀ କରିବା ପାଇଁ ଆସିଛି। ଲୋକମାନେ ହସିବେ, ଲୋକମାନେ ଅପମାନ ବି କରିବେ, ଆଉ କେତେ ଜଣ ଅଛନ୍ତି କହିବେ ତୋ ଦ୍ୱାରା କିଛି ହବ ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଗରୁଡ଼ ପକ୍ଷୀ ଝଡ଼କୁ ସେ କେବେ ଡରେ ନାହିଁ, ବରଂ ତାକୁ ଶକ୍ତିଶାଳୀ କରି ସେ ଆହୁରି ଉପରକୁ ଉଡ଼ିଯାଏ। ସେହିପରି ତମେ ବି କେବେ ଡର ନାହିଁ, ଭୟ କର ନାହିଁ, ତାକୁ ଶକ୍ତିଶାଳୀ କର। ତାପରେ ତମେ ଦେଖିବ, ତମେ ସେ କାମ ନିଶ୍ଚିତ କରିପାରିବ। ଆଉ ତମ ମନରୁ ଭୟ ବି ଉଡ଼ିଯିବ, ରହିବନି। ମନରୁ ଭୟ ଉଡ଼ିକି ପଳେଇବ କୁଆଡ଼େ, ଏଇଟା ମନେ ରଖିଥାଅ। ଆଜି ତମେ ଗୋଟେ ଶପଥ ନିଅ, ଲୋକଙ୍କ ଡର ଆଉ ଭୟ, ତାଙ୍କ କଥା ମୁଁ ଶୁଣିବି ନାହିଁ, ତାଙ୍କ କଥା ମୁଁ ମାନିବି ନାହିଁ। ବାସ୍, ଗୋଟେ ମନରେ ଲକ୍ଷ୍ୟ ରଖ। ଯେକୌଣସି ପରିସ୍ଥିତି ଆସୁ ତମ ମନ ଭିତରେ କି ତମ ମଧ୍ୟରେ, ଯେକୌଣସି ପରିସ୍ଥିତି ଆସୁ, ଏଇଟା ମନେ ରଖ, କେବେ ଭାଙ୍ଗିବି ନାହିଁ, ସବୁବେଳେ ଠିଆ ହେବି, ଲଢ଼ିବି। ଏ ସାହସ ନିଜ ମନରେ ରଖିଥାଅ। ତମେ ଲଢ଼ିବ, ତମେ ହିଁ ଜିତିବ, ଏଇଟା ମନେ ରଖିଥାଅ। ମୋ ସ୍ୱପ୍ନ ପାଇଁ ମୁଁ ଲଢ଼ିବି। ଗୋଟେ ଦିନ, ଗୋଟେ ଦିନ 1% ଇମ୍ପ୍ରୁଭ୍ କର, ତାପରେ ଦେଖିବ 365 ଦିନ ଆପେ ଆପେ ଇମ୍ପ୍ରୁଭ୍ ହେଇଯିବ। ଦେଖିବ, ନିଜେ ଦେଖିବ। ଖାଲି ଥରେ ଚେଷ୍ଟା କରି ଦେଖ। ଯଦି ନହବ, ମୋତେ କହିବ କମେଣ୍ଟରେ। ସଫଳତା ଗୋଟେ ଦିନ ମ୍ୟାଜିକ୍ ନୁହଁ। ଏହା ପ୍ରତିଦିନ ପ୍ରତିଦିନ ଛୋଟ ଛୋଟ ଡିସିପ୍ଲିନରୁ ଆରମ୍ଭ ହୋଇଥାଏ। ମନେ ରଖ, ବହୁତ କାମରେ ଲାଗିବ। ସବୁଦିନ ପାଇଁ ଡିସିପ୍ଲିନ ରୁହ, ନିଜକୁ ଡିସିପ୍ଲିନ ରଖ। ଦେଖିବ, ସଫଳତା ତମ ଅଟୋମେଟିକ୍ ତମ ପାଖକୁ ଦୌଡ଼ିକି ଆସିବ। ସେଦିନ ଆସିବ, ଯେଉଁଦିନ ତମକୁ ଲୋକ ଅପମାନ, ନିନ୍ଦା ସବୁ କିଛି କରିଥିଲେ ନା, ସେଇ ଲୋକ ତମକୁ ଦିନେ ସାଲ୍ୟୁଟ୍ ମାରିବ। ସେଦିନ ତମେ ଦେଖିବ। ସେଥିପାଇଁ ବହୁତ କଷ୍ଟ କର ଭାଇ, ମୁଁ ଏବେ ବି କହୁଛି। ସେଦିନ ଆସିବ, ଯେଉଁଦିନ ତମ ବାପା ମା ଗର୍ବରେ କହିବେ, ସିଏ ମୋ ପୁଅ, ମୋ ଝିଅ। ସେଦିନ ନିଶ୍ଚିତ ଆସିବ। ଆଉ କିନ୍ତୁ ଆଜି କଷ୍ଟ ସହିବାକୁ ପଡ଼ିବ ତମକୁ, ବହୁତ କଷ୍ଟ ସହିବାକୁ ପଡ଼ିବ। କଷ୍ଟ ସହିବ ତ ଭାଇ, ସଫଳ ହବ ନିଶ୍ଚିତ। କିନ୍ତୁ ସେଦିନ ପାଇଁ କି ଆଜି ଯେଉଁ କଷ୍ଟ ଆଉଛି ନା ତମ ମନ ଭିତରେ, ସେ କଷ୍ଟ ସହିବାକୁ ପଡ଼ିବ। ସବୁ ସହିକିନା, ସହିକି ରହିବାକୁ ପଡ଼ିବ ଆଉ କଷ୍ଟ କରିବାକୁ ପଡ଼ିବ, ଯଦି କିଛି ହେବାକୁ ଚାହୁଁଛ। ଜୀବନ ତମକୁ ପଚାରିବ, ଆଜି ଲଢ଼ିବ ନା ସବୁଦିନ ପାଇଁ ହାରିବ? ଏବେ ନିଷ୍ପତ୍ତି ତମର। ତମର ସଫଳତା କାହାଣୀ ଏବେଠୁ ଖୋଲିଛି। ଆଜି କଷ୍ଟ, କାଲି ଜିତ୍। ତମ ଜୀବନ କାହାଣୀ ଏବେ ବି ଶେଷ ହେଇନାହିଁ। ତମ ଜୀବନରେ ଆଉ ଗୋଟେ ଚାପ୍ଟର ଅଛି, ମାନେ ବେଷ୍ଟ ଚାପ୍ଟର ଅଛି, ବାକି ଅଛି ଆସିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରିଦେବ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଯଦି କିଛି ମୋଟିଭେସନ୍ ମିଳିଛି ନା, ତ ନିଶ୍ଚୟ ସେୟାର କରିକି ଯିବ ଆଉ ଲାଇକ୍ କରିକି ଯିବ। ରହିଲି ଭାଇ, ରାଧେ ରାଧେ।